ଏବେ ଘରେ କମ୍ ମେଡିକାଲ ଅଧିକ ସମୟ ବିତି ଯାଉଛି। ଏବେ କିଛି ଦିନ ହବ ନାନୀର ଦେହ ଜମା ବି ଭଲ ନାହିଁ। ଆଉ ଆଜି ଆମକୁ ଯିବାର ଥିଲା ଏସିବି କଲେଜ ମେଡିକାଲ। ଯେହେତୁ ଆମକୁ ରାତି 2ଟାରେ ଯିବାର ଥିଲା, ଶୋଇଲେ କାଳେ ନିଦ ଭାଙ୍ଗିବନି, ସେଥିପାଇଁ ରାତିରେ ଆମେ ଶୋଇ ବି ନଥିଲୁ। ବାସ୍ ମାମୁଙ୍କର ଟିକେ ଆସିବାର ଲେଟ୍ ହେବା ଯୋଗୁ 3ଟା ହେଇଯାଇଥିଲା। ବାଟରେ ମାଙ୍କୁ ଦର୍ଶନ କରି ଆମେ ବାହାରି ପଡିଥିଲୁ ମେଡିକାଲ। ଏତେ ଜଲ୍ଦି ଯିବାର ରିଜନ ହଉଛି ସେଠି ଗୋଟେ ଦିନ ପୂର୍ବରୁ ହିଁ ଲାଇନ ଲାଗି ଯାଉଛି। ଆଉ ଯେହେତୁ ଆମେ ବି ଆଜି ଫାର୍ଷ୍ଟ ଟାଇମ ଯାଉଛୁ ତ ଟିକେ ଜଲ୍ଦି ପଳେଇଥିଲୁ। ଲାଇଫରେ ଫାର୍ଷ୍ଟ ଟାଇମ ମୁଁ ଏତେ ରାତିରେ ଆଉ ଏତେ ଶୀତରେ କୁଆଡେ ଟ୍ରାଭେଲିଂ କରୁଛି। ଶୀତକୁ କଣ୍ଟ୍ରୋଲ ନ କରି ପାରି ପୁରୀରେ ପୁଅ କୋଳରେ ଶୋଇଥିଲି ଯେ କଟକ କେତେବେଳେ ହେଇଗଲା ମୁଁ ନିଜେ ବି ଜାଣି ପାରିଲିନି। ଆସିକି ପହଞ୍ଚିଲା ପରେ ଦେଖେ ତ ସମସ୍ତଙ୍କର ଅଲରେଡି ଇଟା ପଥର ବୋତଲ ସବୁ ଥୁଆ ହେଇଛି, ସମସ୍ତେ ଶୋଇ ପଡିଛନ୍ତି। ଆଉ ମୋର ଏମିତି ମୁଣ୍ଡ ପେନ୍ ହଉଛି ଯୋଉଟା କି ଲିମିଟ ବାହାରେ ମୁଣ୍ଡ ପେନ୍। ସେଇ ଭିତରେ ମାମୁ ମତେ ଆଣିକି ଦେଇଥିଲେ ଚାହା ଟିକେ ପିଇବା ପାଇଁ। ମର୍ଣ୍ଣିଂ ହଉ ସମସ୍ତେ ଇଟା ବୋତଲ କାଢି ଦେଇକି ନିଜେ ଆସିକି ଠିଆ ହେଇ ପଡିଥିଲେ। ମର୍ଣ୍ଣିଂ 7ଟା ହେଲା ପରେ ପୁଣି ଜାଣିବାକୁ ପାଇଲି ଯେ ଅନଲାଇନ ବି ଟିକେଟ ବୁକିଂ ହଉଛି। ଏଠି ଟିକେଟ ବୁକିଂ କରିଦେଇକି ମୁଁ ପୁଣି ପଳେଇଥିଲି ମେଡିକାଲର ଫ୍ରଣ୍ଟ ଫଟୋକୁ ଟିକେଟ ଆଣିବା ପାଇଁ। କଟକର ବଡ ମେଡିକାଲଟା ଯେ ଏତେ ବଡ ସେଇଟା ବି ମୁଁ ଫାର୍ଷ୍ଟ ଟାଇମ ଦେଖିବାକୁ ପାଇଲି। ସେଥିପାଇଁ ଯିବା ଆଉ ଆସିବା ସମୟରେ ମାମୁଙ୍କୁ ସବୁ ପଚାରି ପଚାରି ମୁଁ ବୁଝୁଥାଏ। ଟିକେଟ ନେଇକି ଆସିଲା ପରେ ମୁଁ ଯାଇଥିଲି ସମସ୍ତଙ୍କ ପାଇଁ କିଛି ଖାଇବା ଆଣିବା ପାଇଁ। ଖାଇବା ନେଇକି ଆସିଲା ପରେ ନାନୀ ଚାଲି ଯାଇଥିଲା ମେଡିକାଲ ଭିତରୁ। ଡକ୍ଟରଙ୍କୁ ଦେଖା କରିଲା ପରେ ତାର ଥିଲା ସିଟି ସ୍କାନ ଆଉ ଏକ୍ସରେ। ତ ସେ ପଳେଇଥିଲେ ସିଟି ସ୍କାନ ଆଉ ଏକ୍ସରେ କରିବା ପାଇଁ। ଆମେ ମା ଝିଅ ତାକୁ ୱେଟ୍ କରିଥିଲୁ। ଆସିଲା ପରେ ସମସ୍ତେ ପଳେଇଥିଲୁ ଆଗେ ଖାଇବା ପାଇଁ। ଯେହେତୁ ଆଜି ମଙ୍ଗଳବାର ଥିଲା ମୋ ତ ପୁରା ସାଧା ଥିଲା। ଖାଇକି ପୁଣି ମେଡିକାଲ ରିଟର୍ନ କରିଥିଲୁ କାହିଁକି ମୋର ରିପୋର୍ଟ ନବାର ଥିଲା। ରିପୋର୍ଟ ଆଣିବା ପାଇଁ ଲେଟ୍ ଥିଲା ତ ବସି ବସି ଫାଷ୍ଟ ଆଇସ୍କ୍ରିମ ଖାଇଲୁ। ଯେହେତୁ ରାତି ସାରା ଶୋଇନି ମତେ ତ ପୁରା ନିଦ ଲାଗୁଥାଏ। ତ ସେଇ ଭିତରେ ପୁଣି ନାନୀ ବ୍ଲିଙ୍କେଟରୁ କିଛି ଅର୍ଡର କରିଦେଇଥିଲା। ଯେହେତୁ ନାନୀ ମୋର ପେସେଣ୍ଟ ଆଉ ବହୁତ କୁଆଡେ ଉଠିକି ଯିବାର ନାହିଁ ତ ମତେ ହିଁ ପୁଣି ଆଣିବାକୁ ଯିବାକୁ ପଡିଲା। ଆଣିଲା ପରେ ଆଖିକି ମୋର କେବଳ ହାଜମଲା ହିଁ ଦେଖାଗଲା। ତ କୋଳି ଟିକେ ଖାଇଲା ପରେ ହାଜମଲା ମୁଁ ଖୋଲି ପାରିଲିନି। ନାନୀ ବି ଖୋଲି ପାରିଲାନି କିନ୍ତୁ ବୋଉ କହିଲା ମୁଁ ଖୋଲିଦେବି ବୋଲି। ଯୋଉ କୁହନ୍ତିନି ଆମେ ଗଲୁ ଫସର ବାଟି ଆଉ ବୋଉ ଆସିଥିଲା ବେସର ବାଟି। ଆମର ଏଇ ସବୁ କଥା ଭିତରେ ସେ ରିପୋର୍ଟ ନେଇକି ଆସିଥିଲେ ହେରି। ଘରକୁ ଯିବା ବାଟରେ ଟିକେ ମଲକୁ ପଳେଇଥିଲୁ। ବାସ୍ ବୁଲିବାକୁ ଯାଇଥିଲୁ କିନ୍ତୁ 2000 ଟଙ୍କାର ବିଲିଂ ହେଇଗଲା। ସେଠୁ ଆସିଲା ପରେ ସମସ୍ତେ ଚାହା ପିଇ ଦେଇଥିଲେ ଆଉ ମତେ ଧରି ଦେଇଥିଲେ ପପକର୍ଣ୍ଣ ର କୁରକୁରି। ଦେନ୍ ସୂର୍ଯ୍ୟଦେବଙ୍କୁ ଚାହିଁଛି ଆମେ ଆମ ଗନ୍ତବ୍ୟ ପଥରେ ବାହାରି ପଡିଥିଲୁ। ବାଟରେ ଯେହେତୁ ନିଦ ଲାଗୁଥିଲା ଟିକେ ହାଜମଲା ଖାଇ ଖାଇ ଯାଉଥିଲି। ଅଧା ବାଟରେ ଫାଷ୍ଟଫୁଡ ଖାଇକି ପହଞ୍ଚି ଯାଇଥିଲୁ ଘରେ। ପୁଣି ଦେଖାହବ ନେକ୍ସଟ ଭିଡିଓରେ।